ହାଏ ଫ୍ରେଣ୍ଡ, ମୁଁ ମନୋଜ, ଓଡ଼ିଆ ଫ୍ୟାମିଲିକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଫ୍ରେଣ୍ଡ, ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ଭଲ ରିଚାର୍ଜ ଅଫର୍ ନେଇକି ଆସିଛି, ଜିଓ ରିଚାର୍ଜ ଅଫର୍। ଆପଣମାନେ ଜାଣିଥିବେ ଜିଓର ଡବଲ ଧମାକା ଅଫର୍ ଆସିଛି, ତ ଆପଣ ସେଇ ଅଫର୍ର କେମିତି ବେନିଫିଟ୍ ପାଇବେ ସେଇ ବିଷୟରେ ମୁଁ ଆପଣଙ୍କୁ ଜଣେଇବି। ଆପଣ ସେଇ ରିଚାର୍ଜ କରି ଆପଣ 100 ଟଙ୍କା ବେନିଫିଟ୍ ପାଇପାରିବେ। ମୁଁ ଆପଣଙ୍କୁ ଯେମିତି କହିବି, ଆପଣ ଯଦି ସେମିତି ରିଚାର୍ଜ କରିବେ ତାହେଲେ ଆପଣ 100 ଟଙ୍କା ବେନିଫିଟ୍ ପାଇପାରିବେ, ନହେଲେ ଆପଣ ଏଠାରୁ 100 ଟଙ୍କା ବେନିଫିଟ୍ ପାଇପାରିବେନି। ମୁଁ ଆପଣଙ୍କୁ ପୁରା ପ୍ରୋସେସ୍ ଜଣେଇବି, ମୁଁ ରିଚାର୍ଜ କରି ଆପଣଙ୍କୁ ଦେଖେଇବି କେମିତି ଆପଣ 100 ଟଙ୍କା ବେନିଫିଟ୍ ପାଇବେ। ତ ଆପଣ ସେ ଜାଣିବା ପାଇଁ ଆପଣ ଏ ଭିଡ଼ିଓଟିକୁ ପୁରା ଦେଖନ୍ତୁ, ଆଉ ଆପଣ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ଆଉ ଭିଡ଼ିଓଟିକୁ ସେୟାର କରି ଆପଣମାନଙ୍କ ସାଙ୍ଗମାନଙ୍କୁ ଜଣାନ୍ତୁ, ଆଉ ସେମାନେ ବି ଏଇ ଅଫର୍ରେ ଫାଇଦା ଉଠାନ୍ତୁ। ତ ଚାଲନ୍ତୁ ଆମେ ସେ ଭିଡ଼ିଓଟି ଷ୍ଟାର୍ଟ କରିବା, ଆଉ ଆପଣ କେମିତି 100 ଟଙ୍କା ବେନିଫିଟ୍ ପାଇବେ ସେ ବିଷୟରେ ଜାଣିବା। ଫ୍ରେଣ୍ଡ, ପ୍ରଥମେ ଆପଣ ଆପଣଙ୍କ ମୋବାଇଲରେ ମାଇଁ ଜିଓ ଆପ୍ଲିକେସନ୍ ଓପନ୍ କରିନିଅନ୍ତୁ, ଯେମିତିକି ମୁଁ ମାଇଁ ଜିଓ ଆପ୍ଲିକେସନ୍ ଓପନ୍ କରିନେଇଛି, କାରଣ ଏଇ ମୋବାଇଲ ଏଇ ଅଫର୍ଟି ମାଇଁ ଜିଓ ଆପ୍ଲିକେସନ୍ ଦେଇ ଆପଣଙ୍କୁ ଏଇ ଅଫର୍ ବେନିଫିଟ୍ ମିଳିବ। ତ ତାପରେ ଏଠି ଆପଣ ଦେଖିପାରୁଥିବେ ଡବଲ ଧମାକା ଅଫର୍ ଦେଉଅଛି, ସେ ଅଫର୍ ଉପରେ କ୍ଲିକ୍ କରନ୍ତୁ। ସେ ଅଫର୍ ଉପରେ କ୍ଲିକ୍ କଲା ପରେ ଏଠି ଯେଉଁ ରିଚାର୍ଜର ଅପସନ୍ ଆସିଛି, ରିଚାର୍ଜରେ କ୍ଲିକ୍ କରନ୍ତୁ। ଦେଖନ୍ତୁ ଏଠି ରିଚାର୍ଜରେ କ୍ଲିକ୍ କଲା ପରେ ଆପଣ 399 ରିଚାର୍ଜ କରିବେ, ଆଉ ତାପରେ ଏଠି ବାଏରେ କ୍ଲିକ୍ କରନ୍ତୁ। ଦେଖନ୍ତୁ ଏଠି ବାଏରେ କ୍ଲିକ୍ କଲା ପରେ ଦେଖନ୍ତୁ ମୋର ଏଠି 50 ଟଙ୍କା ଅଲରେଡ଼ି ମାଇନସ୍ ହୋଇଯାଇଛି। ଦେଖନ୍ତୁ ଏଠି ଯେଉଁ 50 ଟଙ୍କା ମାଇନସ୍ ହୋଇଯାଇଛି, କାରଣ ମୋର ଆଗରୁ ଗୋଟେ କୁପନ୍ ଥିଲା 50 ଟଙ୍କାର, ସେଥିପାଇଁ ମାଇନସ୍ ହେଲା। ଆପଣ ଯଦି ଆଗରୁ ରିଚାର୍ଜ କରିଥିବେ ମାଇଁ ଜିଓରୁ ତ ଆପଣଙ୍କ ପାଖରେ କୁପନ୍ ଥିବ ନିଶ୍ଚୟ, ତ ସେଠି ଆପଣ ମାଇନସ୍ ହୋଇଯିବ। ଯଦି ଆପଣ ପ୍ରଥମଥର ରିଚାର୍ଜ କରୁଛନ୍ତି ତାହେଲେ ଆପଣଙ୍କର ଏ 50 ଟଙ୍କା ମାଇନସ୍ ହେବନି। ତ ମୋର ଅଲରେଡ଼ି ଆଗରୁ ରିଚାର୍ଜ କରିଛି, ସେଥିପାଇଁ 50 ଟଙ୍କା ମୋର କୁପନ୍ ଥିଲା ମାଇନସ୍ ହୋଇଗଲା। ତ 50 ଟଙ୍କା ମାଇନସ୍ ହେଲା ପରେ ଏଠି ଆପଣଙ୍କର 349ରେ ଆପଣ ଯେଉଁ ଆପଣ ବାଲାନ୍ସ କଟିବ। ତ ଏଠି ୟାପରେ ଆପଣ ଏଠି ଯେଉଁ ଅପସନ୍ ଅଛି ଏଠି ଫୋନ୍ ପେ ଅପସନ୍, ସେଇ ଅପସନ୍ରେ କ୍ଲିକ୍ କରନ୍ତୁ। ସେଇଠୁ ଆପଣ ଯଦି ଫୋନ୍ ପେ ନାହିଁ ତାହେଲେ ଫୋନ୍ ପେ ଆପ୍ଲିକେସନ୍ ଡାଉନଲୋଡ଼୍ କରିନିଅନ୍ତୁ, ମୁଁ ଡିସ୍କ୍ରିପସନ୍ରେ ଲିଙ୍କ୍ ଦେଇଛି, ଆପଣ କେମିତି ଡାଉନଲୋଡ଼୍ କରି କେମିତି ଚାଲୁ କରିବେ ତା'ର ବି ଭିଡ଼ିଓ ମିଳିଯିବ ଆପଣଙ୍କ ୟୁଟ୍ୟୁବ୍ରେ ମିଳିଯିବ। ଆପଣ ସେ ଭିଡ଼ିଓ ଦେଖି ଆପଣ ଫୋନ୍ ପେ ଆପ୍ଲିକେସନ୍ ଓପନ୍ କରିପାରିବେ, ଆଉ ମୁଁ ଫୋନ୍ ପେର ଆପ୍ଲିକେସନ୍ର ଲିଙ୍କ୍ ଦେଇଦେବି ଡିସ୍କ୍ରିପସନ୍ରେ, ଆପଣ ସେଠୁ ଡାଉନଲୋଡ଼୍ କରିପାରିବେ, କାରଣ ସେଠୁ ଡାଉନଲୋଡ଼୍ କଲେ ଆପଣଙ୍କୁ 75 କ୍ୟାସ୍ବ୍ୟାକ୍ ମିଳିବ। ତାପରେ ଏଠି ଆପଣ ଦେଖିପାରୁଥିବେ ତ ଫୋନ୍ ପେରେ ଆପଣ କ୍ଲିକ୍ କରନ୍ତୁ, ଏଠି ପେରେ କ୍ଲିକ୍ କରନ୍ତୁ। ପେରେ କ୍ଲିକ୍ କଲା ପରେ ଦେଖନ୍ତୁ ଏଠି ଫୋନ୍ ପେ ଫୋନ୍, ତାପରେ ଏଠି ଯେଉଁ ଲେଖା ହେଇଛି ପେ ବାଏ ଫୋନ୍ ପେ, ସେଠି ଆପଣ କ୍ଲିକ୍ କରନ୍ତୁ। ସେଠି କ୍ଲିକ୍ କଲା ପରେ ଆପଣ ଏଠି ପେରେ କ୍ଲିକ୍ କରନ୍ତୁ। ପେରେ କ୍ଲିକ୍ କଲା ପରେ ଆପଣ ଫୋନ୍ ପେକୁ ଗୋଟେ ରିକ୍ୱେଷ୍ଟ ଯାଇଥିବ, ତ ଆପଣ ଫୋନ୍ ପେ ଓପନ୍ କରିନିଅନ୍ତୁ। ଦେଖନ୍ତୁ ମୁଁ ଫୋନ୍ ପେ ଓପନ୍ କରିନେଉଛି, ମୋ ଫୋନ୍ ପେ ରିକ୍ୱେଷ୍ଟ ଆସିଯାଇଛି। ମୁଁ ଫୋନ୍ ପେ ଓପନ୍ କଲା ପରେ ଦେଖନ୍ତୁ ମୋ ନୋଟିଫିକେସନ୍ ଆସିଯାଇଛି, ତ ମୁଁ ଏଠି ପେ କରିବି। ତ ଏଠି ପେରେ କ୍ଲିକ୍ କରିବେ, ପେରେ କ୍ଲିକ୍ କରା ପରେ ଆପଣ 349ରେ ରିଚାର୍ଜ ଯେଉଁ କରିବେ ସେଠି ଆପଣଙ୍କୁ 50 ଟଙ୍କା କ୍ୟାସ୍ବ୍ୟାକ୍ ବି ଏଠି ମିଳିଯିବ ଆପଣ ଫୋନ୍ ପେରେ। ସେଠୁ ଆପଣ 50 ଟଙ୍କା ଡିସ୍କାଉଣ୍ଟ ପାଇଲେ ଏଠି ବି ଆପଣଙ୍କୁ 50 ଟଙ୍କା ମିଳିଯିବ। ତ ହେଇଗଲା 100 ଟଙ୍କା। ତ ଆପଣଙ୍କର ଆହୁରି 50 ଟଙ୍କା ମିଳିବ କେମିତି ନା, ଗୋଟେ କୁପନ୍ ଆପଣଙ୍କୁ ମିଳିବ, ସେଥିପାଇଁ ଆପଣ ଏଠି ପେ କରନ୍ତୁ। ପେରେ କ୍ଲିକ୍ କଲା ପରେ ତାପରେ ମୁଁ ଏଠି ମୋର ଯେଉଁ ଭୀମ୍ ପିନ୍ ଅଛି ସେ ପିନ୍ ମୁଁ ଏଠି ଏଣ୍ଟର୍ କଲି। ଦେଖନ୍ତୁ ପେମେଣ୍ଟ ସକ୍ସେସଫୁଲ୍ ହେଇଗଲା। ପେମେଣ୍ଟ ସକ୍ସେସ ହେଲା ପରେ ଆପଣ ଡନ୍ରେ କ୍ଲିକ୍ କରନ୍ତୁ, ତାପରେ ବ୍ୟାକ୍ ଯାଇ ଆପଣ ଜିଓ ଆପ୍ଲିକେସନ୍ ଓପନ୍ କରନ୍ତୁ। ଏଠି ଆପଣଙ୍କ ରିଚାର୍ଜ ସକ୍ସେସଫୁଲ୍ ଦେଖାଉଛି, 399ର ରିଚାର୍ଜ ଆପଣଙ୍କ ସକ୍ସେସଫୁଲ୍ ହେଇଯାଇଛି। ଡନ୍ରେ କ୍ଲିକ୍ କରନ୍ତୁ, ତାପରେ ଆପଣ ଏଠି କୁପନ୍ ଯାଇକି ଦେଖନ୍ତୁ। ଦେଖନ୍ତୁ ମୋର ଏଠି ଆଗରୁ ଏଠି ଥିଲା ମୋର 8ଟା କୁପନ୍ ଥିଲା, ତ ସେଥିମଧ୍ୟରୁ ଗୋଟେ କୁପନ୍ ମୁଁ ୟୁଜ୍ କଲି, ଆଉ ରହିଲା କେତୋଟି 7ଟି କୁପନ୍। 7ଟି କୁପନ୍ ଏବେ ମୋତେ ଆହୁରି କୁପନ୍ ମିଳିଲା, ଟୋଟାଲ୍ ହେଲା 15ଟି କୁପନ୍, ଆଉ ମୋର ରିଡ଼ିମ୍ ଯେଉଁ 2ଟା ଆଡ଼୍ ହେଇଯାଇଛି। ତ ଆପଣ ଦେଖିନିଅନ୍ତୁ ଏଠି ରିଡ଼ିମ୍ କ'ଣ ଆଡ଼୍ ହେଇଛି, ସେଠି ଆପଣ ଏଠି ତଳକୁ ଯାଇ
ଆପଣ ଯେଉଁଠି ରିଡିମ୍ ଲେଖା ହେଇଛି ସେ ରିଡିମ୍ରେ କ୍ଲିକ୍ କରନ୍ତୁ। ରିଡିମ୍ରେ କ୍ଲିକ୍ କଲା ପରେ ଆପଣଙ୍କୁ ଦେଖିପାରୁଥିବେ ଆପଣ ଯେଉଁ 1.5 GB ଯେଉଁ ଏକ୍ସଟ୍ରା ମିଳିବା କଥା ସେଇଟା ଆପଣଙ୍କୁ ମିଳିଯାଇଛି। ଦେଖନ୍ତୁ ଏଠି ଆପଣ ଜିରୋ ବାଲାନ୍ସରେ ଆପଣ ବେନିଫିଟ୍ ମିଳିବ 1.5 GB ଭ୍ୟାଲିଡ଼ିଟି, ଆପଣ ଯେଉଁ ରିଚାର୍ଜ କଲେ ସେତିକି ଦିନର ଭ୍ୟାଲିଡ଼ିଟି ରହିବ ଆପଣଙ୍କୁ। ତ ଏଠି ଆମେ ଏଇଟାକୁ କ୍ଲିକ୍ କରି ରିଡିମ୍ରେ କ୍ଲିକ୍ କରିବା। ରିଡିମ୍ରେ କ୍ଲିକ୍ କଲା ପରେ ଦେଖନ୍ତୁ ଏଇଠି କନଫର୍ମ କରିବା, ତା'ପରେ ଓକେ କରିବା। ଦେଖନ୍ତୁ ଆମ ରିଡିମ୍ ବି ଆମର ଏଠି ଡନ୍ ହେଇଗଲା। ତ ଆପଣ ଏଠି ଯେଉଁ ରିଚାର୍ଜ କଲେ ତା'ର 1.5 GB ପ୍ଲସ୍ ଆପଣ ଯେଉଁ ରିଡିମ୍ରେ ଯେଉଁ ମିଳିଲା 1.5 GB ଟୋଟାଲ୍ ଆପଣଙ୍କର 3 GB ଡାଟା ଆପଣଙ୍କୁ ପ୍ରତ୍ୟେକ ଦିନ ମିଳିବ। ତା'ପରେ ଆପଣ ଆଉ ଥରେ ରିଡିମ୍ରେ କ୍ଲିକ୍ କରି ଦେଖି ନିଅନ୍ତୁ, ଆପଣଙ୍କୁ ଆହୁରି 10 GB ରିଡିମ୍ ଆପଣଙ୍କର ରହିଛି। ଯଦି ଆପଣ ଡାଟା ଆପଣଙ୍କର ଅଧିକା ଦରକାର ପଡ଼େ ତ ଆପଣ ଇଏ ରିଡିମ୍ ବି ଲଗାଇ ପାରିବେ 10 GB ର। ତ ଇଏ ଥିଲା ଆଜିର ଅଫର୍। ତ ଆପଣ ଇଏ ଅଫର୍କୁ ଟ୍ରାଏ କରନ୍ତୁ, ବହୁତ ବଢ଼ିଆ ଅଫର୍, ବହୁତ ବେନିଫିଟ୍ ଅଛି। ଆପଣ ଏଠି ମୁଁ ଆଉ ଥରେ ଆପଣଙ୍କୁ ଦେଖାଇ ଦେଉଛି, ମୋ ଡାଟା ଡିଟେଲ୍ସ ଦେଖାଇ ଦେଉଛି। ଦେଖନ୍ତୁ ଏଠି ଆପଣ ଦେଖିପାରୁଥିବେ ମୋର ଏଠି 100 SMS, ଅନଲିମିଟେଡ୍ କଲ୍ ଆଉ 1.5 GB ପର୍ ଡେ। ତା'ପରେ ଏଠି ବି ଯେଉଁ ଏଡ଼୍ ଅନ୍ ଲେଖା ହେଇଛି ଏଠି ଯେଉଁ ଆପଣ ଦେଖିପାରୁଥିବେ 1.5 GB ପର୍ ଡେ ଆମ ଇଏ ବି ଡାଟା ମିଳିବ। ତ ଟୋଟାଲ୍ ହେଇଗଲା ଆମର 3 GB ଡାଟା। ତ ଆପଣ ଦେଖିପାରୁଥିବେ ଯେ ଏମିତି ଆପଣ ରିଚାର୍ଜ କରନ୍ତୁ, ଆପଣଙ୍କୁ ରିଚାର୍ଜରେ ବହୁତ ଭଲ ବେନିଫିଟ୍ ମିଳିବ। ଯେଉଁ ଡବଲ ଧମାକା ଅଫର୍ ଯେଉଁ ଅଛି ସେ ଅଫର୍ରେ ଆପଣ ଭଲ ବେନିଫିଟ୍ ପାଇପାରିବେ। ତ ଇଏ ଥିଲା ଆଜିର ଭିଡ଼ିଓ। ଯଦି ଭିଡ଼ିଓ ଭଲ ଲାଗିଥାଏ ତାହେଲେ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ। ଥ୍ୟାଙ୍କ ୟୁ ଫର୍ ୱାଚିଂ।